ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନବମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଯେଉଁଟାକି 6/3/2024 ଆରମ୍ଭ ହେବାକୁ ଯାଉଛି ଏବଂ ସେହିଦିନ ପ୍ରଥମ ଦିନ ରହିଛି ଇଂଲିଶ। ଦେଖ ଇଂଲିଶରେ କେଉଁ ଟାଇପ୍ର ପ୍ରଶ୍ନ କେମିତି କ'ଣ ପଡ଼ିବ, ଆଉ ଇଂଲିଶରେ ମଧ୍ୟ ବହୁତ ପିଲାମାନେ ଷ୍ଟ୍ରଗଲ୍ କରନ୍ତି ପାସ୍ ମାର୍କ ଆଣିବା ପାଇଁ। ଆମର ଷ୍ଟଡି ଷ୍ଟ୍ରାଟେଜି କ'ଣ କରିବ ଯାହାଦ୍ୱାରା କି ଇଂଲିଶରେ ତୁମେ ପାସ୍ ମାର୍କ ଆଣିପାରିବ, ଆଉ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ସେମାନେ 90% କେମିତି ସ୍କୋର କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ତୁମେ ଜାଣିପାରିବ। ଆଉ ତା ସହିତ ମଧ୍ୟ 100% ରିଅଲ୍ କୋଶ୍ଚିନ୍ ପାଟର୍ନ ବୁଝିପାରୁଛନ୍ତି, 100% ରିଅଲ୍ କୋଶ୍ଚିନ୍ ପାଟର୍ନ ତୁମମାନଙ୍କ ପାଖରେ ଗୋଟେ ନେଇକି ଆସିଛି, ତାକୁ ମୁଁ ଡିସ୍କସନ୍ କରିବି ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ ବୋଲି। ଠିକ୍ ଅଛି ପିଲାମାନେ, ଆସି ସମୟ ନଷ୍ଟ କରନି, କ୍ଲାସ୍ ଟୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ କରିଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ୍ରୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲ୍ରୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼୍ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ତୁମର ଏ ଯେଉଁ ପରୀକ୍ଷା ହେଉଛି ହେବ ବାର୍ଷିକ ପରୀକ୍ଷା ଇଂଲିଶ, ସେଥିରେ କ'ଣ ହେବ ନା ପ୍ରଥମେ ଆସିଥିବ ଯେଉଁଟାକି ପାର୍ଟ ୱାନ୍ MCQ। ପାର୍ଟ ୱାନ୍ଟା ହେଉଛି କ'ଣ MCQ, 50 ମାର୍କର ପ୍ରଶ୍ନ ଆସିବ। ପାର୍ଟ ଟୁଟା ଆସିବ ସବଜେକ୍ଟିଭ, ଯେଉଁଥିରେ କି 50 ମାର୍କର ପ୍ରଶ୍ନ ଆସିବ। ବୁଝିପାରିଲ, ଏଇଟା ହେଉଛି ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ 50 ମାର୍କର ଆସିବ, ସେଭଳି ସବଜେକ୍ଟିଭ 50 ମାର୍କର ପ୍ରଶ୍ନ ଆସିବ। ବର୍ତ୍ତମାନ ଦେଖିବା ଯେଉଁ ସବଜେକ୍ଟିଭ୍ରେ ଯେଉଁ 50 ମାର୍କ ପ୍ରଶ୍ନ ଆସିବ, କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି, ଆମେ ତାଙ୍କୁ କ'ଣ କ'ଣ ପରୀକ୍ଷା ପାଇଁ ପ୍ରସ୍ତୁତି ହେବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା, ଦେଇଥିବ ଆନ୍ସର୍ ଦ ଫଲୋଇଂ କୋଶ୍ଚିନ୍। କ'ଣ ଆନ୍ସର୍ ଦ ଫଲୋଇଂ କୋଶ୍ଚିନ୍, 1 ନମ୍ବର ରାଇ ପ୍ରଶ୍ନକୁ ଦେଖିଲେ, ହ୍ୱାଟ୍ ଆକର୍ଡ଼ିଂ ଟୁ ସ୍ୱାମୀଜ୍ ଫାଦର୍ ଇଜ୍ ନେସେସରି ଟୁ ବି ବ୍ରେଭ୍, ହ୍ୱାଟ୍ ସୁଡ଼୍ ସ୍ୱାମୀ ଡୁ ଟୁ ପ୍ରୁଭ୍ ହିଜ୍ ବ୍ରେଭରି, ବୁଝିପାରୁଛ ପିଲାମାନେ। ତାପରେ ଦେଖ, ହ୍ୱାଟ୍ ଇଜ୍ ରୋଡ୍ ସେଫ୍ଟି, ହ୍ୱାଇ ଇଜ୍ ଇଟ୍ ଇମ୍ପୋର୍ଟାଣ୍ଟ, ହ୍ୱାଇ ଇଜ୍ ଇଟ୍ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖିଲ, ତାପରେ ତୁମେ ଏଇଥିରୁ ଜାଣିପାରିଲ ଯେ ପ୍ରୋଜ୍ ସେକ୍ସନ୍ରୁ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆସିବ, ଆଉ ତା ଅର୍ରେ ମଧ୍ୟ ସେ ପ୍ରୋଜ୍ରେ ହିଁ ଥିବ, ବୁଝିପାରିଲ। ତେଣୁକରି ଯେତିକ ପ୍ରୋଜ୍ ରହିଛି ପରୀକ୍ଷା ପୂର୍ବରୁ, ହାପି ଇୟର୍ଲି ପରୀକ୍ଷା ପୂର୍ବରୁ ଯେତିକ ପ୍ରୋଜ୍ ରହିଛି ତାକୁ ଭଲ ଭାବରେ କଭର୍ କରିବ, ଆଉ ହାପି ଇୟର୍ଲି ପରୀକ୍ଷା ପରେ ବି ଯେତିକ ରହିଛି ତାକୁ କଭର୍ କରିବ। କାହିଁକି ନା ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ ହାପି ଇୟର୍ଲି ପରୀକ୍ଷା ପୂର୍ବରୁ ଗୋଟେ ପଡ଼ିଥିବ, ତା ଅର୍ରେ ହାପି ଇୟର୍ଲି ପରୀକ୍ଷା ପରର ଯେଉଁ ବିଷୟ ଅଛି ତା ଦେହରୁ ଗୋଟେ ଆସିବ, ବୁଝିପାରିଲ। 5 ମାର୍କର ପ୍ରଶ୍ନ ସେହିଭଳି ପିଲେ ଦେଖ, ପୋଏମ୍ ଦେଖ ପିଲେ, ହ୍ୱାଟ୍ ଡଜ୍ ଦ 9 ପଏଣ୍ଟ ୱିଶ୍ ଟୁ କନ୍ଭେ ଥ୍ରୁ ଦ ପୋଏମ୍ 9 ଗୋଲ୍ଡ ମେଡ଼ାଲ୍ସ। ତାପରେ ତାର ଅର୍ କୋଶ୍ଚିନ୍ ଦେଖ, ହ୍ୱିଚ୍ ଅବଜେକ୍ଟ ଅଫ୍ ନେଚର୍ ଡଜ୍ ଦ ପୋଏଟ୍ ଟକ୍ ଆବାଉଟ୍ ଦ ଇନ୍ ଦ ପୋଏମ୍ ଦ ନୋବେଲ୍ ନେଚର୍, ହ୍ୱାଟ୍ ଡୁ ଦ ସିମ୍ବଲାଇଜ୍, ହ୍ୱାଟ୍ ଡୁ ଦେ ସିମ୍ବଲାଇଜ୍, ବୁଝିପାରିଲ ନା ନାହିଁ। 5 ମାର୍କର ପ୍ରଶ୍ନ, ତେଣୁକରି ପୋଏମ୍ ମଧ୍ୟ ସେଇଭଳି ଭାବରେ ପ୍ରିପେୟାର୍ ହେବ, ତାହେଲେ ଲେଖିପାରିଲେ ପିଲାମାନେ। ତାପରେ ଦେଖ ପିଲେ, ଏଇ 2 ନମ୍ବର ପ୍ରଶ୍ନକୁ, 2 ନମ୍ବରରେ କ'ଣ ହେବ, ସେହିଭଳି ଗୋଟିଏ ପ୍ରୋଜ୍ରୁ ପୋଏମ୍ରୁ ଆସିବ, ଆଉ ଗୋଟେ କ'ଣ ଆସିବ ପ୍ରୋଜ୍ରୁ ଆସିବ, ବୁଝିପାରିଲ। ପ୍ରୋଜ୍ରୁ ଗୋଟେ ଆସିବ, ଦେଖ ଆସିଛି, ହ୍ୱାଟ୍ ୱାଜ୍ କାଲାମ୍ସ ଆଚିଭମେଣ୍ଟ ଇନ୍ ଇସ୍ରୋ। ତାପରେ ପିଲେ ଦେଖ, ପୋଏମ୍ରୁ ମଧ୍ୟ ଆସିଛି, କେତେ ମାର୍କ ରହିବେ, 2.5 ମାର୍କର ପ୍ରଶ୍ନ ଆସିବ, କ'ଣ 2.5 ମାର୍କର ପ୍ରଶ୍ନ। ପ୍ରୋଜ୍କୁ ଭଲ ଭାବରେ ପଢ଼ିବ, ତାକୁ ବେଶ୍ କରି ସବୁ ଲଙ୍ଗ୍ କୋଶ୍ଚିନ୍ ତାକୁ ପ୍ରିପେୟାର୍ ହେବ, ଆଉ ଏଇ 2.5 ମାର୍କର ପ୍ରିପାରେସନ୍ ଆବଶ୍ୟକତା ନାହିଁ, ତୁମେ ଯଦି ଲଙ୍ଗ୍ କୋଶ୍ଚିନ୍ ସବୁ ପ୍ରିପେୟାର୍ ହୋଇଯାଇଛ ତ ପଢ଼ିଲେ ଏହାକୁ ଆଡ଼ଜଷ୍ଟ କରି ଲେଖିପାରିବ, ବୁଝିପାରିଲ। ଏଇ ତାହେଲେ ସରିଗଲା କେତେ ମାର୍କ, 15 ମାର୍କ। ନେକ୍ସଟକୁ ଯିବା, ତାପରେ ପିଲେ ଦେଖ, 3 ନମ୍ବର ପ୍ରଶ୍ନ ଯେଉଁ ତ୍ରିପଲ୍ ଆଇ ପ୍ରଶ୍ନ ହେଲା, ତ୍ରିପଲ୍ ଆଇରେ କ'ଣ ଆସୁଛି, ଆଉ 5 ମାର୍କର ପ୍ରଶ୍ନ ଆସୁଛି ପିଲେ ଦେଖିପାରୁଥିବ, ଯେଉଁଟାକି ଦିଆହେଇଛି କ'ଣ ରାଇଟ୍ ଏ ରିପୋର୍ଟ, କ'ଣ ବୋଲେ ରାଇଟ୍ ଏ ରିପୋର୍ଟ, ଦେଖିପାରୁଛ ବୋଲେ କ'ଣ ଲେଖିବ, ଗୋଟେ ରିପୋର୍ଟ ରାଇଟିଂ ଲେଖିବାକୁ ପଡ଼ିବ, ରାଇଟ୍ ଏ ରିପୋର୍ଟ ଅନ୍ ଦ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ହେଲ୍ଡ ଇନ୍ ୟୋର୍ ସ୍କୁଲ୍ ଫର୍ ପବ୍ଲିକେସନ୍ ଇନ୍ ୟୋର୍ ସ୍କୁଲ୍ ମାଗାଜିନ୍। ତୁମ ସ୍କୁଲ୍ ମାଗାଜିନ୍ରେ ପବ୍ଲିକେସନ୍ ହେବା ପାଇଁ ତୁମ ସ୍କୁଲ୍ରେ ଗୋଟେ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ହେଉଛି, ତା ଉପରେ ଗୋଟେ ରିପୋର୍ଟ ଲେଖିବ, ରିପୋର୍ଟ ଲେଖିବ। ତା ଅର୍ କୋଶ୍ଚିନ୍ ଦେଖ ପିଲେ, ରିପୋର୍ଟ ପ୍ରାୟ ସମସ୍ତେ ପିଲା ଲେଖିପାରନ୍ତି, ଯେଉଁମାନେ ଭଲ ଭାବରେ ଲେଖି ପ୍ରାକ୍ଟିସ୍ କରିକି ଯାଇଥିବେ ସେମାନେ ଲେଖିପାରିବେ, କିନ୍ତୁ ଯେଉଁ ସମରୀ ପାର୍ଟଟା ରହୁଛି ତା'ର ଅର୍ ପାର୍ଟଟା ସମରୀ ଯେଉଁ ରହୁଛି, ସମରୀକୁ ସମସ୍ତେ ଲେଖିପାରିବେ, ସବୁ ବର୍ଗର ବା ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ, ବୁଝିପାରୁଛ। କ'ଣ କରିବ, ସମରୀଟା କେମିତି ଲେଖନ୍ତି, ନାକୁ ଭଲ ଭାବରେ ପଢ଼ିବ, ଏ ଯେଉଁ ପ୍ୟାସେଜ୍ ଦେଇଛି ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବ, ପଢ଼ିକି ଆର ଗୋଟେ ଟାଇଟେଲ୍ ଦେବ, କ'ଣ ଦେବ ଟାଇଟେଲ୍, ଟାଇଟେଲ୍ ମାନେ ବୁଝିବ, ଯଦି ଗୋଟେ ନାଁ ଦେବ, ବୁଝୁଛି, ଟାଇଟେଲ୍ ଦେଇଦେଲ, ଟାଇଟେଲ୍ ଦେଲା ପରେ ଆ ଯେଉଁ ସବୁ ପଏଣ୍ଟ ଅଛି ହାଇଲାଇଟେଡ଼୍ ପଏଣ୍ଟ, ହାଇଲାଇଟେଡ଼୍ ପଏଣ୍ଟକୁ ବେସ୍ କରିକି ତା ଦେହରୁ କେତେ ଗୁଡ଼ାଏ ତା ଦେହରେ ଲେଖିବ, ବୁଝିହେଉଛି, ସେଇଟା ହେଉଛି ସମରୀ, ସେଇଟା ହେଉଛି ସମରୀ, ବୁଝିପାରିଲେ ପିଲାମାନେ।
ତେଣୁକରି ସମରିକୁ ସମସ୍ତେ ଆଟେଣ୍ଡ କରିବ, କେହି କିଛି ଛାଡ଼ିକି ଆସିବ ନାହିଁ। ଆ ପିଲେ ମୁଁ କହୁଛି ଯେଉଁମାନେ ପାସ୍ ହେବା ପାଇଁ ଚାହୁଁଛ ପ୍ରତ୍ୟେକ ପ୍ରଶ୍ନକୁ କେବଳ ଆଟେଣ୍ଡ କରିକି ହିଁ ଆସିବ। ସରିଲା ରିପୋର୍ଟ ରାଇଟିଂ ସରିଲା, ତାପରେ ଯିବା କ'ଣ ଆସୁଛି ହେଉଛି ଏସେ। କ'ଣ ପିଲେ ଏସେ ରାଇଟ୍ ଆନ୍ ଏସେ ଇନ୍ ଏବାଉଟ 200 ୱାର୍ଡ଼ସ। କେତେ ୱାର୍ଡ଼ସରେ ଲାଗିବ? 200 ଶବ୍ଦରେ ହେଲା। ଯେଉଁ ଯେଉଁ ଟପିକ୍ ଦେଇଛି ସେହି ଟପିକ୍ରେ 200 ଶବ୍ଦରେ ଲେଖିବ। କ'ଣ କ'ଣ ଟପିକ୍ ରହୁଛି ଦେଖ, ଦ ଟିଚର୍ସ ଡେ। କ'ଣ ରହୁଛି? ଟିଚର୍ସ ଡେ ବୋଲେ ଯେ ଟିଚର୍ସ ଡେ ପଡ଼ିଛି। ତା'ପରେ କ'ଣ ଆସୁଛି? ମାଇ ଫ୍ୟାମିଲି ଦ ରେନି ସିଜିନ୍। ପିଲେ ଦେଖ, ଏସେ ଯେତେବେଳେ ତୁମେ ପ୍ରିପାରେସନ୍ ହେବ ସବୁବେଳେ ଯେତିକ ସିଜିନ୍ ଅଛି, ରେନି ସିଜିନ୍, ୱିଣ୍ଟର ସିଜିନ୍, ସମର ସିଜିନ୍, ତିନିଟାକ ପ୍ରିପେର ହେବ। ସେମିତି ଫ୍ୟାମିଲି ଉପରେ ମାଇ ଫ୍ୟାମିଲି, ମାଇ ମଦର, ମାଇ ଗ୍ରାଣ୍ଡ ମଦର, ଫାଦର ଉପରେ ବି ପ୍ରିପାରେସନ୍ ହୋଇଯିବ। ସ୍କୁଲ ବିଷୟରେ ଯେତେବେଳେ ପ୍ରିପାରେସନ୍, ସ୍କୁଲ ଏସେ, ଇୟର ସ୍କୁଲ, ଇୟର କ୍ଲାସ୍ ଟିଚର୍ ହେଲା, ଇୟର କ୍ଲାସ୍ ଟିଚର୍, ଇୟର ହେଡ଼ମାଷ୍ଟର ହେଲା, ଇୟର ଫେଭରାଇଟ୍ ଟିଚର୍ ବୁଝିପାରୁଛନ୍ତି, ଇୟର ସ୍କୁଲ ଫିୟର ସେଇଟା ମଧ୍ୟ ପଡ଼ୁଛି ହେଲା। ଏଇ ଟାଇପ୍ର ସେ ସବୁ ପ୍ରିପେୟାର ହେବ। ତା'ପରେ ଦେଖ ଦ ରେନି ସିଜିନ୍ ଏଠି ପଡ଼ୁଛି ନା ନାହିଁ, ତେଣୁକରି ତୁମେ ଦେଖ ଯେତେବେଳେ ଏସେ ଲେଖିବ ଏଇ ଯେଉଁ ପଏଣ୍ଟ ସବୁ ଦେଇଛି, ହାଇଲାଇଟ୍ସ ପଏଣ୍ଟ, ଏଇ ହାଇଲାଇଟ୍ସ ପଏଣ୍ଟକୁ ବେସ୍ କରିକି ହିଁ ଏସେ ଲେଖିବାକୁ ଚେଷ୍ଟା କରିବ। ଦେଖିପାରିଲ ପିଲାମାନେ କେମିତି କ'ଣ ଏସେ ଆସୁଛି ଦେଖିଲ। ତା'ପରକୁ ଯିବା, ଏସେ ସରିଗଲା, କ'ଣ ରହିଛି ନା ରାଇଟ୍ ଏ ଲେଟର୍ ଟୁ ଏ ଫ୍ରେଣ୍ଡ ଅଫ୍ ୟର୍ କଂଗ୍ରାଚୁଲେସନ୍ ହିମ୍ ଅନ୍ ହିଜ୍ ଗ୍ରାଣ୍ଡ ସକ୍ସେସ୍ ଆଟ୍ ଦ HSC ଏକ୍ସାମିନେସନ୍। ବୁଝିପାରୁଛ ପିଲେ? ଲେଟର୍ ଲେଟର୍ ଅର୍ରେ ପଡ଼ୁଛି କ'ଣ ପିଲେ? ଆପ୍ଲିକେସନ୍। ତୁମେ ଚାହିଁଲେ ଲେଟର୍ ଲେଖିପାରିବ, ନଚେତ ନାହିଁ ତା ଅର୍ରେ ଯେଉଁ ଆପ୍ଲିକେସନ୍ ଆସୁଛି ଆପ୍ଲିକେସନ୍ ମଧ୍ୟ ଲେଖିପାରିବ। ପିଲାମାନେ ଦେଖିଲ ଲେଟର୍ ଅର୍ରେ କ'ଣ ଆସୁଛି? ଆପ୍ଲିକେସନ୍। ସପୋଜ୍ ୟୁ ଆର୍ ମହେନ୍ଦ୍ର ମହାନ୍ତି ଷ୍ଟଡିଂ ଇନ୍ ପୃଥିବୀରାଜ ହାଇସ୍କୁଲ ବଲାଙ୍ଗୀର, ରାଇଟ୍ ଆନ୍ ଆପ୍ଲିକେସନ୍, ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ ୟର୍ ହେଡ଼ମାଷ୍ଟର୍ ରିକ୍ୱେଷ୍ଟିଂ ହିମ୍ ସସ୍ପେଣ୍ଡ ଦ କ୍ଲାସ୍। ସସ୍ପେଣ୍ଡ କ୍ଲାସ୍ ସସ୍ପେଣ୍ଡ କରି ଲାଷ୍ଟ ତିନିଟା ପିରିୟଡ଼, କାହିଁକିନା ତୁମେ ଯିବ ଖେଳ ଦେଖିବାକୁ। କ'ଣ ଦେଖିବାକୁ? ଫୁଟବଲ୍ ମ୍ୟାଚ୍ ହେଉଛି କେଉଁଠି? ନେତାଜୀ ଷ୍ଟାଡ଼ିୟମ୍ ଅଫ୍ ୟର୍ ଟାଉନ୍। ବୁଝିପାରିଲ? ତା'ପରେ ଦେଖ ବୋଲେ ସେ ସରିଗଲା, ତା'ପରେ କ'ଣ ଆସୁ ଦେଖ ପ୍ୟାସେଜ୍। କ'ଣ ବୋଲେ ପ୍ୟାସେଜ୍? ପିଲେ ଦେଖ ପ୍ୟାସେଜ୍ ସବୁ ସମସ୍ତେ ଆଟେଣ୍ଡ କରିପାରିବ, ତେଣୁକରି କିଛି ଇଏ ନାହିଁ। ମେନ୍ ହେଉଛି ସମୟ ଥିବା ପୂର୍ବରୁ, କ'ଣ ସମୟ ଥିବା ପୂର୍ବରୁ ପ୍ୟାସେଜ୍କୁ ଆଟେଣ୍ଡ କରିବ। ବୁଝିହେଉଛି ନା ନାହିଁ? ପ୍ୟାସେଜ୍ଟାକୁ ଭଲ ଭାବରେ ପଢ଼ିବ, ପଢ଼ିକରି ଯେଉଁ 5 କୋଶ୍ଚିନ୍ ଦେଇଛି ତାକୁ ବେସ୍ କରିକି ସବୁତିକ ଲେଖିବ। ପ୍ୟାସେଜ୍ କିଛି ଅସୁବିଧା ନାହିଁ, ସବୁ ଷ୍ଟାଣ୍ଡାର୍ଡ଼ କରିପାରିବ, ଖୋଜି ଖାଜିକି ଇଏ ସିଏ କରିକି, ତେଣୁକରି ସମୟ ଥିବା ପୂର୍ବରୁ। ବହୁତ ପିଲାମାନେ କ'ଣ କରନ୍ତି ନା ସବୁ ପ୍ରଶ୍ନର ଉତ୍ତର ଦେଇଦେଇ ଇଏ ସେ ଟିକେ ଆସିଲା ବେଳକୁ ବେଲ୍ ଠିକି ବାଜିଲା ବେଳକୁ ସେ ପ୍ୟାସେଜ୍କୁ ପଢ଼ିବେ, ତେଣୁ ସେ ସମୟରେ ପଢ଼ିଲେ କିଛି ଲାଭ ନାହିଁ। ଆଗୁଆ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ଅଛି ସେମାନଙ୍କୁ କହୁଛି ଟିକିଏ ଆଗୁଆ ପ୍ୟାସେଜ୍ କରିବାକୁ ଚେଷ୍ଟା କରିବ। ବୁଝିପାରିଲ? ପ୍ୟାସେଜ୍ ସରିଲା, ନେକ୍ସଟ ସଭା ଲାଷ୍ଟ ଆସିଥିବ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ମଧ୍ୟ ଟିକିଏ ଲଳିତା ଫଳିତା ଯେଉଁ ଲେଖା ହେଇ ଯେମିତି ତାକୁ ଲେଖି କରିବା ପାଇଁ ଚେଷ୍ଟା କରିବ। ସରିଲା ପିଲାମାନେ, ଆଉ କେଉଁ ଭିଡ଼ିଓରେ ଭେଟ ହେବା, ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ।